ରସରେ ଭରା ରସାବଳି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ରସାବଳି କେତେ ବଢ଼ିଆ ହେଇଛି। ଏହି ମିଠାଟି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ, ଆଉ ଏହି ମିଠାକୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଭୋଗ ଲଗାଯାଏ। ତାହା ସହିତ ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଅନ୍ୟତମ। ଯେକୌଣସି ପର୍ବପର୍ବାଣୀ ଦିନରେ ବା ଏମିତି ମିଠା ଖାଇବାକୁ ଇଚ୍ଛା ହେଲେ ଏହି ସହଜ ମିଠାକୁ ବନେଇକି ଖାଇପାରିବେ। ପରଫେକ୍ଟ ରସାବଳି ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଏହି ଭିଡ଼ିଓରେ ସେୟାର କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ଏବଂ ଏମିତି ନୂଆ ନୂଆ ରେସିପି ପାଇଁ କମେଣ୍ଟ କରିବେ। ନମସ୍କାର ସାଙ୍ଗମାନେ, ରାମରାନୀ କୁକିଂ ବ୍ଲଗ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଏବେ ଦେଖିବା ରସାବଳି ମୁଁ କେମିତି ଓ କେଉଁ କେଉଁ ସାମଗ୍ରୀରେ ବନାଉଛି। ରସାବଳି ବନେଇବା ପାଇଁ ଆମକୁ ଦରକାର ହେବ ଛେନା। ତ ଆମେ ଘରେ ଫ୍ରେଶ୍ ଛେନା ତିଆରି କରିପାରିବା। ତ ଛେନା ଛିଡ଼େଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 1.5 ଲିଟର କ୍ଷୀର। ଆପଣମାନେ କ୍ଷୀର କମ୍ ଅଧିକ କରି ନେଇପାରିବେ। କ୍ଷୀର ଅଧିକ ନେଲେ ଅଧିକ ଛେନା ବାହାରିବ, ମିଠା ବି ଅଧିକ ଆପଣଙ୍କର ବନିବ। ଏଇଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି। ଯଦି ଆପଣମାନେ ଗାଈ କ୍ଷୀର କିମ୍ବା ଫୁଲ୍ ଫ୍ୟାଟ୍ କ୍ଷୀର ନେଉଛନ୍ତି, ସେଥିରେ ଛେନା ଅଧିକ ପରିମାଣର ବାହାରିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କ୍ଷୀରରେ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଫୁଟେଇବା। କ୍ଷୀରକୁ ଛିଣ୍ଡେଇବା ପାଇଁ ଏଇଠି ମୁଁ ୟୁଜ୍ କରିଛି ଭିନେଗାର। ଆପଣମାନେ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଏଇଠି ମୁଁ 2 ବଡ଼ ଚାମଚ ଭିନେଗାରରେ 2 ବଡ଼ ଚାମଚ ପାଣି ଦେଇକି ଭଲ ଭାବରେ ମିକ୍ସ କରି ନେଇଛି। ଆପଣମାନେ ଲେମ୍ବୁ ରସ ନେଲେ ମଧ୍ୟ 2 ବଡ଼ ଚାମଚ ଲେମ୍ବୁ ରସରେ 2 ବଡ଼ ଚାମଚ ପାଣି ଦେଇକି କ୍ଷୀରକୁ ଛିଣ୍ଡେଇବେ। ତ ୟାକୁ ମିକ୍ସ କରିକି ସାଇଡ଼ରେ ରଖିବା ଏବଂ କ୍ଷୀର ଭଲ ଭାବରେ ଫୁଟିଗଲା ପରେ ତାକୁ ଅଳ୍ପ ଅଳ୍ପ କରିକି କ୍ଷୀରରେ ଦେବା। କ୍ଷୀର ଫୁଟୁଥିବା ସମୟରେ ଛେନା ଛିଡ଼େଇବେନି, ନହେଲେ ଛେନା ବହୁତ ଟାଣ ହେବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଛେନାକୁ ଛିଡ଼େଇବେ। ଏମିତି ଅଳ୍ପ ଅଳ୍ପ କରିକି ଭିନେଗାରକୁ କ୍ଷୀରରେ ଦେବେ, ଏକଦମ ପରଫେକ୍ଟ ଛେନା ବନିବ। ଏକାଥରେ କେବେ ବି ଭିନେଗାର ପାଣିକୁ ଦେଇକି କ୍ଷୀରକୁ ଛିଣ୍ଡେଇବେ ନାହିଁ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଆମର କ୍ଷୀର ଛିଣ୍ଡି ଆସିଲାଣି। ଦେଖନ୍ତୁ, ପାଣି ବି ଅଲଗା ହେଇଯାଇଛି, ଛେନା ବି ଅଲଗା ହେଲା ଭଳି ଦେଖାଯାଉଛି। ଛେନା ବାହାରିଗଲା ପରେ ଛେନାକୁ ଗରମ ପାଣିରେ ବେଶୀ ସମୟ ପକାଇକି ରଖିବାନି। ସାଙ୍ଗେ ସାଙ୍ଗେ ଛେନାକୁ ଏଇ ଗରମ ପାଣିରୁ ଅଲଗା କରିନେବା। ସେଇଥିପାଇଁ ନେବା ଆମେ ଏମିତି ଗୋଟେ କଂସା ଜାଲି ଏବଂ ଜାଲି ଉପରେ ଗୋଟେ ସଫା କଟନ୍ କପଡ଼ା ରଖିବା। ଏବେ ତା ଉପରେ ଆମେ ଛେନାକୁ ଛାଣିବା। ଛେନା ଛାଣି ସାରିଲା ପରେ ଯେଉଁ ଛେନା ପାଣି ବାହାରିବ, ତାକୁ ଫୋପାଡ଼ିବେନି। କାଞ୍ଜି ହେଉ, ଅମ୍ବିଳ ହେଉ କିମ୍ବା ଏମିତି ଅଟା ଦଳିବା ବେଳେ ତାକୁ ବ୍ୟବହାର କରିପାରିବେ। ଛେନାରୁ ପାଣିକୁ ଭଲ ଭାବରେ ଚିପୁଡ଼ିକି ବାହାର କରିଦେବେ, ଯେମିତିକି ଛେନାରେ ଖଟା ପାଣି ଟିକେ ବି ରହିବ ନାହିଁ। ହଁ, ଏଇଠି ଟିକେ ଧ୍ୟାନ ରଖିବେ ଯେ ଛେନା ଆମର ଯେମିତି ଅତ୍ୟଧିକ ଶୁଖିଲା ହୋଇନଯାଏ। ଛେନା ଆମର ଏକଦମ ପରଫେକ୍ଟ ହେଇଛି, ସଫ୍ଟ ଏବଂ ଟିକେ ବି ସେ ଟାଣ ଲାଗୁନି। ଛେନା ଯଦି ଆମର ପରଫେକ୍ଟ ନ ବନିଥାଏ, ଟାଣ ଲାଗୁଥାଏ, ତାହେଲେ ଛେନା ବରା ମଧ୍ୟ ଆମର ଖାଇବାକୁ ଟେଷ୍ଟ ଲାଗିବ ନାହିଁ। ଏବେ ଆମେ ଛେନାକୁ ନର୍ମାଲ ପାଣିରେ 2ରୁ 3 ଥର ଧୋଇ ନେବା। ଯେହେତୁ ଆମେ ଭିନେଗାର ଦେଇକି ଛେନାକୁ ଛିଣ୍ଡେଇଛେ, ଖଟା ଅଂଶ ଟିକେ ରହିଯାଇଥିବ। ଛେନା ଭଲ ଭାବରେ ଧୋଇ ହୋଇସାରିଲା ପରେ ଏମିତି ହିଁ ଏଇ କପଡ଼ା ସହିତ ଏହି ଜାଲି ଉପରେ ଏମିତି ୟାକୁ 15ରୁ 20 ମିନିଟ୍ ଛାଡ଼ିଦେବା, ଯାହାଫଳରେ ଛେନାରେ ଯେଉଁ ଏକ୍ସେସ୍ ପାଣି ଥିବ, ସେ ମଧ୍ୟ ବାହାରିଯିବ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ରସାବଳି ପାଇଁ ଆମେ ରସା ପ୍ରସ୍ତୁତ କରିବା। ସେଥିପାଇଁ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇରେ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଗିନା ଦେଇଛି ପାଣି। କଡ଼େଇରେ ଅଳ୍ପ ଟିକେ ପ୍ରଥମେ ପାଣି ଦେଇକି ତାପରେ ଯଦି କ୍ଷୀରକୁ ଦେଇକି ଫୁଟେଇବେ, ତାହେଲେ କ୍ଷୀର କଡ଼େଇର ତଳେ ଆଉ ଲାଗିବନି। ରସା ବନେଇବା ପାଇଁ ମୁଁ ଏଠି ନେଇଛି 1 ଲିଟର ପ୍ୟାକେଟ୍ କ୍ଷୀର। ଆପଣମାନେ ଯଦି ଗାଈ କ୍ଷୀର କିମ୍ବା ଫୁଲଫ୍ୟାଟ୍ କ୍ଷୀର ନେଇପାରିବେ। ଛେନା ପ୍ରସ୍ତୁତ କରିବା ପାଇଁ ମୁଁ 1.5 ଲିଟର କ୍ଷୀର ନେଇଥିଲି। 1.5 ଲିଟର କ୍ଷୀରରେ ପାଖାପାଖି 300 ଗ୍ରାମ ଛେନା ବାହାରିଯିବ। ଆଉ 300 ଗ୍ରାମର ଛେନା ପାଇଁ ଆମେ ଏଇ ଯେଉଁ ରସା ବନଉଛେ, 1 ଲିଟର କ୍ଷୀର ଠିକ୍ ରହିବ। କ୍ଷୀରକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଉଷୁମ କରିବା। ହାତରେ ଏମିତି ଛୁଇଁ ପାରୁଥିବେ, ଉଷୁମ ଲାଗୁଥିବା ସେହି ସମୟରେ ଆମେ କ'ଣ କରିବା? ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲ ବ୍ରାଣ୍ଡର ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ନେଇପାରିବେ। ରସା ବନେଇବା ପାଇଁ ମୁଁ ଏଠି ନେଇଛି ପ୍ୟାକେଟ୍ କ୍ଷୀର, ଯାହାକି ପତଳା ହୋଇଥାଏ। ସେଥିପାଇଁ କ୍ଷୀରରେ ଭଲ ଟେଷ୍ଟ ଆଉ ଟେକ୍ସଚର୍ ଆଣିବା ପାଇଁ ଏଠି ମୁଁ ମିଲ୍କ ପାଉଡ଼ର ୟୁଜ୍ କରିଛି। ଯଦି ଆପଣମାନେ ଗାଈ କ୍ଷୀର କିମ୍ବା ଫୁଲଫ୍ୟାଟ୍ କ୍ଷୀର ନେଇଛନ୍ତି, ମିଲ୍କ ପାଉଡ଼ର ଦେବା ଜମା ଦରକାର ନାହିଁ। କ୍ଷୀର ଗୁଣ୍ଡ ଦେବା ଦ୍ୱାରା ଆମର କ୍ଷୀରଟି ଜଲ୍ଦି ବହଳିଆ ହୋଇଥାଏ ଆଉ କ୍ରିମି ଟେକ୍ସଚର୍ ମଧ୍ୟ ବନିଥାଏ। କ୍ଷୀର ଗୁଣ୍ଡକୁ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇ ନେବା, ଯେମିତି ଲମ୍ପସ୍ ରହିବନି। ତ ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ହାଇ ଫ୍ଲେମ୍ରେ କ୍ଷୀରକୁ ପ୍ରଥମେ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଫୁଟେଇ ଦେବା। ଯେତେବେଳେ କ୍ଷୀର ଏହିଭଳି ଭାବରେ ଗୋଟେ ଫୁଟ ଆସିଯିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ କ'ଣ କରିବା? ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫୁଟେଇ ଫୁଟେଇ ଗାଢ଼ା କରିବା। ରସାବଳି ବନେଇବା ପାଇଁ ଆମେ କ୍ଷୀରକୁ ଅତ୍ୟଧିକ ରାବିଡ଼ି ପରି ଗାଢ଼ା କରିବା ଜମା ଦରକାର ନାହିଁ। କେବଳ 1 ଲିଟର କ୍ଷୀରକୁ 600 ଏମ୍ ଏଲ୍ ହେବା ପର୍ଯ୍ୟନ୍ତ ଗାଢ଼ା କରିବା। ଏବେ ଆମେ ଏଥିରେ ମିଠା ପାଇଁ ଦେବା ଚିନି। ଏଇଠି ମୁଁ ମେଜରିଂ କପ୍ରେ ମାପିକି ଅଧା କପ୍ ବା 100 ଗ୍ରାମର ନେଉଛି ଚିନି। ଆପଣମାନେ କମ୍ ଅଧିକା କରିକି ନେଇପାରିବେ। କ୍ଷୀରକୁ ଗାଢ଼ା କଲା ସମୟରେ କ୍ଷୀର ଉତୁରିକି କଢ଼େଇର ଚାରି ସାଇଡ଼ରେ ଲାଗିଥାଏ। ସେଗୁଡ଼ାକ ଆପଣମାନେ କ'ଣ କରିବେ, ଏମିତି ସ୍ପାଚୁଲାରେ ଏମିତି ସ୍କ୍ରାପ୍ କରିକି କ୍ଷୀରରେ ଗୋଳେଇ, ଯାହାଦ୍ୱାରା କ୍ଷୀର ଆମର ବହୁତ ଜଲ୍ଦି ଗାଢ଼ା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମଝିରେ ମଝିରେ କ୍ଷୀରକୁ ଏମିତି ଗୋଳେଇ ଗୋଳେଇ ଗାଢ଼ା କରିବା। ଆଉ କ୍ଷୀର ଗାଢ଼ା ହେଲା ଭିତରେ ଚାଲନ୍ତୁ ଏବେ ଅଲଗା ପ୍ରିପାରେସନ୍ କରିବା। ପାଖାପାଖି 15 ମିନିଟ୍ ଖଣ୍ଡେ ହୋଇସାରିଛି। ଛେନାରେ ଆମର ଯେଉଁ ଏକ୍ସେସ୍ ପାଣି ଥିଲା, ସେଇଟା ମଧ୍ୟ ବାହାରି ଯାଇଛି। ଏବେ ଆମେ ଛେନାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ମନେ ରଖନ୍ତୁ, ଏଇଠି ଛେନାକୁ ଅତ୍ୟଧିକ ଶୁଖିଲା କରିଦେବେନି। ଛେନାରେ ହାଲକା ହାଲକା ପାଣି ରହିବା ଦରକାର। ଛେନାକୁ ବେଶୀ ଚିପୁଡ଼ିବେନି କି ଛେନାକୁ ବେଶୀ ସମୟ ପର୍ଯ୍ୟନ୍ତ ଛାଣିକି ମଧ୍ୟ ରଖିବେନି। 1.5 ଲିଟର କ୍ଷୀରରେ 300 ଗ୍ରାମର ଛେନା ଏଠି ବାହାରିଛି। ଏବେ ଆମେ ଛେନାକୁ ପ୍ରଥମେ ହାତରେ ଗୁଣ୍ଡ କରିବା ଏବଂ ତାପରେ ଏହିଭଳି ପାପୁଲି ସାହାଯ୍ୟରେ ଛେନାକୁ ଆମେ ଭଲ ଭାବରେ ଚକଟିବା, ଯେମିତି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଏମିତି କରିବା ଦ୍ୱାରା ଛେନା ଆମର ଭଲ ଭାବରେ ଚକଟି ହେଇପାରିବ, ଏକଦମ ସ୍ମୁଥ୍ ହେଇକି। ଯଦି ଛେନା ଚକଟିବା ମଧ୍ୟରେ ଆପଣମାନଙ୍କୁ ଶୁଖିଲା ଲାଗୁଛି, ଆପଣମାନେ ଛେନା ପାଣି ରଖିଥିବେ, ଛେନା ପାଣି ଦେଇକି ବି ମିକ୍ସ କରି ଚକଟି ପାରିବେ। ତ ଏଇଠି ପାଖାପାଖି 3ରୁ 4 ମିନିଟ୍ ମୁଁ ଛେନା ଚକଟି ନେଇଛି। ଇଏ ଅଧା ଅଧା ସ୍ମୁଥ୍ ହେଇଗଲା। ତ ଏଥିରେ ଆମେ କିଛି ଜିନିଷ ମିଶାଇବା, ତାପରେ ପୁଣି ଭଲ ଭାବରେ ଚକଟିବା। ତ ଭଲ ଭାବରେ ବାଇଣ୍ଡିଂ ପାଇଁ ଆମେ ଏଡ଼୍ କରିବା ଗହମ ଅଟା। ଅଟା ମୁଁ ଏଠି 2 ବଡ଼ ଚାମଚ ନେଇଛି, ଯାହାକି ଗ୍ରାମରେ 200 ଗ୍ରାମ ଅଛି। ଗହମ ଅଟା ଜାଗାରେ ଆପଣମାନେ 2 ବଡ଼ ଚାମଚ ମଇଦା ମଧ୍ୟ ନେଇପାରିବେ। ଏବଂ ସେଇ ସେମ୍ ବଡ଼ ଚାମଚରେ ମୁଁ ଏଠି 1 ବଡ଼ ଚାମଚ ନେଇଛି କଞ୍ଚା ସରୁ ସୁଜି, ଯାହାକି ଗ୍ରାମରେ 15 ଗ୍ରାମ ଅଛି। ସେଇ ସେମ୍ ବଡ଼ ଚାମଚରେ 1 ବଡ଼ ଚାମଚ ନେଇଛି ଚିନି, ଯାହାକି ଗ୍ରାମରେ 20 ଗ୍ରାମର ଅଛି। ଆଉ ଭଲ ବାସ୍ନା ପାଇଁ ଅଧା ବଡ଼ ଚାମଚ ଦେଇଛି ଗୁଜୁରାତି ଗୁଣ୍ଡ। ଆମର ଏଇ ଯେଉଁ ଛେନାର ବରାଟା ଆମେ ପ୍ରସ୍ତୁତ କରିବା, ସେଇଟା ଆମର ଭଲ ଭାବରେ ଫୁଲିବା ପାଇଁ ଆଉ କଅଁଳ ହେବା ପାଇଁ ଆମେ ଏବେ ବ୍ୟବହାର କରିବା ଖାଇବା ସୋଡ଼ା, ଯାହାକୁ ଆମେ ବରା ପକୁଡ଼ିରେ ୟୁଜ୍ କରୁଛେ। ମନେ ରଖିବେ, ଖାଇବା ସୋଡ଼ା ବେଶୀ ପକାଇବାନି, 1 ପିଞ୍ଚରୁ 2 ପିଞ୍ଚ, ଅଧିକା ବିଲକୁଲ ବି ଦେବେନି। ଏବେ ଆମେ ହାତରେ ଏଇ ସବୁ ଜିନିଷକୁ ପ୍ରଥମେ ଗୋଳେଇବା। ମୁଁ ଏଠି ଯାହା ବି ସବୁ ଜିନିଷ ୟୁଜ୍ କରିଛି 300 ଗ୍ରାମର ଛେନା ପାଇଁ, ଆପଣମାନେ ଛେନାକୁ ଦେଖିକି ଅଟା, ସୁଜି, ଚିନି ଏବଂ ସବୁ ୟୁଜ୍ କରିପାରିବେ। ଏବେ ସବୁ ମିକ୍ସ କରିକି ଭଲ ଭାବରେ ଗୋଳେଇ ସାରିଲା ପରେ ପାପୁଲି ସାହାଯ୍ୟରେ ଆମେ ଛେନାକୁ ଆଉ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଚକଟି ନେବା ସ୍ମୁଥ୍ କରିକି। ଏମିତି ଚକଟିବେ ଯେମିତିକି ଛେନାରେ ଗୋଟା ଅଂଶ ଜମାରୁ ରହିବନି। ଯେତେ ଭଲରେ ଚକଟି ହେବ, ଛେନା ବରା ଗୁଡ଼ିକ ସେତେ ଭଲରେ ଚିକଣ ଆଉ କ୍ରାକ୍ ଫ୍ରି ବନିବ। ଛେନା ଯେତେବେଳେ ଚିକଣ ହେଇକି ଚକଟି ହେଇଯିବ ନା, ଇଏ ପ୍ଲେଟ୍ରେ ବିଲକୁଲ ବି ଲାଗିବନି। ଆଉ ତା ଛଡ଼ା ଇଏ ଗୋଟେ କଅଁଳ ଅଟା ଚକଟା ଭଳିଆ ହେଇଯିବ ଆଉ ହାତକୁ ମଧ୍ୟ ତେଲିଆ ତେଲିଆ ଲାଗିବ। ଜାଣିବେ ଇଏ ଭଲ ଭାବରେ ଚକଟି ହେଇଗଲା। ଛେନା ତ ଆମର ବଢ଼ିଆ ସେ ଚକଟି ହେଇଗଲା। ୟାକୁ ଆମେ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଦେଖନ୍ତୁ, ଆମେ ଆମର ଯେଉଁ କ୍ଷୀରକୁ ଫୁଟାଉଥିଲେ, ସେ ଏଇଠି ଗାଢ଼ା ହୋଇ ଆସିଲାଣି। ଯେମିତି ମୁଁ କହିଥିଲି, 1 ଲିଟର କ୍ଷୀର ଆମର 600 ଏମ୍ଏଲ୍ର ହେଇଯାଇଛି। ଅତ୍ୟଧିକ କ୍ଷୀରକୁ ଫୁଟେଇକି ଗାଢ଼ା କରିବେନି, ନହେଲେ କ'ଣ ହେବ, ଆମର ଯେଉଁ ଛେନା ବରା ଭିତରକୁ ଇଏ ରସଟା ଯାଇପାରିବ ନାହିଁ। ଏତିକି ହିଁ ଆମର ପରଫେକ୍ଟ ଷ୍ଟ୍ରକ୍ଚର୍ ବନିଛି, ଦେଖି ନିଅନ୍ତୁ ଭଲ ଭାବରେ। ଏବେ ଆମେ ବାସ୍ନା ପାଇଁ ଦେଇଦେବା ଅଧା ଚାମଚ ଗୁଜୁରାତି ଗୁଣ୍ଡ। ଏବଂ ୟାକୁ ଆହୁରି ଭଲ ବାସ୍ନା ଆଣିବା ପାଇଁ ଏବଂ ଭଲ କଲର୍ ଆସିବା ପାଇଁ ଆପଣମାନେ ଏଇଠି କେଶର ମଧ୍ୟ ୟୁଜ୍ କରିପାରିବେ। ଏଇଟା ଆପଣମାନଙ୍କ ପାଇଁ ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ସାଇଡ଼୍ରେ କିଛି ସମୟ ରଖିଦେବା। ଆଉ ଏପଟେ ଆମେ ଯେଉଁ ଛେନାକୁ ଚିକଣ କରିକି ଚକଟିକି କଅଁଳ କରିକି ରଖିଥିଲେ, ସେଥିରୁ ଆମେ କ'ଣ କରିବା, ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଗୁଳା ଗୁଡ଼ାକୁ ଅତି ବଡ଼ ବଡ଼ କରିବା ଦରକାର ନାହିଁ, ଲେମ୍ବୁ ସାଇଜ୍ର ହିଁ କରିବା ଆଉ ସବୁ ଗୁଡ଼ାକୁ ସମାନ ଭାବରେ କରିବା। ପ୍ରଥମେ ସବୁ ଗୁଳାକୁ ଏମିତି ସମାନ ସାଇଜ୍ର ବନେଇ ନେବା, ଯେଉଁଥିପାଇଁ କି ରସାବଳି ଆମର ସମାନ ଭାବରେ ବନିବ। ଧ୍ୟାନ ରଖନ୍ତୁ, ୟାଠୁ ବଡ଼ ବଡ଼ ଗୁଳା ବନେଇବେନି, ୟାଠୁ ଛୋଟ କଲେ ଚଳିବ। ଯେତିକି ମୁଁ ଛେନା ନେଇଥିଲି, ସେଥିରେ ପାଖାପାଖି 13ଟା ଛେନା ବରା ପ୍ରସ୍ତୁତ ହେବ। ଛେନା ବରା ବନେଇବା ଆଗରୁ ହାତକୁ ଧୋଇ ନିଅନ୍ତୁ ବା ପାଣି ହାତ ହୋଇକି ଛେନା ବରାକୁ ବନାନ୍ତୁ। ତ ଗୋଟେ ଗୁଳା ହାତରେ ନେବା ଆଉ ଦୁଇ ପାପୁଲି ମଝିରେ ରଖିକି ପ୍ରଥମେ ଗୋଟେ ଗୋଲ ପ୍ରସ୍ତୁତ କରିବା। ତାପରେ ଏହିଭଳି ଟିକେ ଫ୍ଲାଟ୍ କରିନେବା, ଯେମିତି ଆମେ କାକରା ପ୍ରସ୍ତୁତ କରନ୍ତି, ସେହିଭଳି ଭାବରେ ଆଙ୍ଗୁଠି ସାହାଯ୍ୟରେ ଏଇ ଯେଉଁ ଛେନା ବରାକୁ ବଡ଼ କରିନେବା। ଆଉ ଯେଉଁ ଚାରି ସାଇଡ଼ରେ ଫାଟି ଯାଉଛି ଟିକେ ଟିକେ, ତାକୁ ମଧ୍ୟ ସମାନ କରିନେବା। ଦେଖିବେ, ଏହି ବରାର ଚାରି ସାଇଡ଼ରେ ଯେପରି କ୍ରାକ୍ ରହି ନଯାଏ। ଯଦି ପାଣି ହାତ ହେଇକି ଆପଣମାନେ ଛେନା ବରାକୁ ବନାଉଛନ୍ତି, ଛେନା ବରା ଏକଦମ ଚିକଣ ବନିବ ଏବଂ ସାଇଡ଼ରେ କ୍ରାକ୍ ମଧ୍ୟ ଆସିବନି। ଆଉ ଛେନା ବରାକୁ ଅତ୍ୟଧିକ ପତଳା ମଧ୍ୟ କରିଦେବେନି ବା ଅତ୍ୟଧିକ ମୋଟା ମଧ୍ୟ କରିବେନି। ଏହିଭଳି ଥିକନେସ୍ ରଖିବେ, ଯେଉଁଟାକି ଏକଦମ ପରଫେକ୍ଟ। ଏଇଠି ଆମେ ଆମର ପ୍ରଥମ ଛେନା ବରା ବନେଇକି ରେଡ଼ି ହେଇସାରିଛି। ଆଉ ଏଇଠି ଆପଣମାନେ ଯଦି ଚାହିଁବେ, ଛେନା ବରା ମଝିରେ ଗୋଟେ ହୋଲ୍ କରିକି ବନେଇ ପାରିବେ। ଯାହା ବି ସେପ୍ ବନାନ୍ତୁ, ଏମିତି ମନେ ରଖନ୍ତୁ ଯେପରି ଚାରି ସାଇଡ଼ରେ ଯେମିତି କ୍ରାକ୍ ନ ରୁହେ। ଯଦି କ୍ରାକ୍ ଆସୁଛି, ପାଣି ହାତ ହୋଇକି ତାକୁ ସମାନ କରିନେବେ। ଛେନା ବରା ଚାରି ସାଇଡ଼ରେ ଯଦି କ୍ରାକ୍ ରହିଗଲା, ରସାବଳି ଦେଖିବାକୁ ଆଖିକୁ ବିଲକୁଲ ବି ଭଲ ଦେଖାଯାଇନଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏକଦମ ଚିକଣ କରିକି ସବୁ ଛେନା ବରା ଗୁଡ଼ିକୁ ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ଛେନା ବରାକୁ ଛାଣିବା। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରିଫାଇନ୍ ତେଲକୁ ମୁଁ ଗରମ କରିବା ପାଇଁ ମୁଁ ବସେଇ ଦେଇଛି। ଆପଣମାନେ ରିଫାଇନ୍ ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଧୂଆଁ ବାହାରିଲା ଭଳିଆ ଗରମ କରିବେନି, ନର୍ମାଲ ଗରମ କରିବେ। ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରିକି ଛେନା ବରା ତେଲରେ ପକାଇବା। ତେଲରେ ବରା ପକାଇଲା ପରେ ହାଲକା ହାଲକା ବରା ଉପରେ ବବଲ୍ସ ଆସୁଛି। ଏମିତି ହିଁ ଆମକୁ ତେଲ ଗରମ ଦରକାର। ଅତ୍ୟଧିକ ତେଲକୁ ଗରମ କରିବେନି। ସେମିତି ଯଦି ଗରମ ହୋଇଗଲା, ଛେନା ବରା ପକଉ ପକଉ ବରା ଗୁଡ଼ିକ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବ, ଯାହାଫଳରେ କି ବରା ଗୁଡ଼ିକ ଉପରୁ ଲାଲ ହୋଇଯିବ ବହୁତ ଜଲ୍ଦି ବା ଭିତରଟା ସିଝି ପାରିବନି। କଡ଼େଇରେ ଯେତିକି ବରା ଧରୁଛି, ସେତିକି ଦେଇକି ଛାଣନ୍ତୁ। ଏକାଥରକେ ବହୁତ ଗୁଡ଼ାକ ବରାକୁ ଦେଇକି ଛାଣନ୍ତୁ ନାହିଁ, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ଅଛି। ତ ବରାକୁ ତେଲରେ ପକାଇଲା ମାତ୍ରେ ହିଁ ଚାମଚ ଲଗାଇବା ଦରକାର ନାହିଁ। ଯେତେବେଳେ ବରା ଟିକେ ଭାଜି ହୋଇଯିବ, ସେ ତା ସିଏ ଅଟୋମେଟିକ୍ ଫୁଲି ଆସିବ, ଫୁଲିକି ଭାସିବ, ସେତେବେଳେ ଚାମଚ ଲଗାଇକି ତାକୁ ଭଲ ଭାବରେ ଓଲଟେଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବରାକୁ ଆମେ ଓଲଟ ପାଲଟ କରିବା, ଗୋଲ୍ଡେନ୍ କରିକି ଫ୍ରାଏ କରିବା। ଧ୍ୟାନ ରଖନ୍ତୁ, ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି। ପ୍ରଥମରୁ ଶେଷ ଯାଏଁ ଫ୍ଲେମ୍ ମିଡ଼ିୟମ୍ ହିଁ ରହିବ। ତ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେଲା ପରେ ଜାଣିପାରୁଥିବେ, ଛେନା ବରା ଗୁଡ଼ିକ ବଢ଼ିଆ ଭାବରେ ଫୁଲିଛି ଆଉ ବଢ଼ିଆ ସେପ୍ ମଧ୍ୟ ବନିଛି। ବରାରେ ବିଲକୁଲ ବି କ୍ରାକ୍ ଆସିନି। ଛେନା ବରାରେ ବଢ଼ିଆ କଲର୍ ଆଣିବା ପାଇଁ ଲାଷ୍ଟକୁ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଫ୍ରାଏ କରିବେ, ଦେଖିବେ ଛେନା ବରାର କଲର୍ଟା ବଢ଼ିଆ ଆସିଯିବ। ଏହିଭଳି କଲର୍ ହେଇଗଲା ପରେ ଆମେ ଜାଲିକୁ ବାହାର କରିନେବା। ଆଉ ତାପରେ ଆମେ କ'ଣ କରିବା? ଆମର ଯେଉଁ ଗରମା ଗରମ ବରା ନେଇକି ଆମର ଗରମା ଗରମ ଯେଉଁ ରସା ବନେଇଛେ, ସେଥିରେ ପକାଇବା। ଯଦି ଗାଢ଼ା କରି ରଖିଥିବା କ୍ଷୀରଟା ଥଣ୍ଡା ହୋଇଯାଇଥାଏ, ଆପଣମାନେ ଟିକେ ଗରମ କରିନେବେ ଏବଂ ତାପରେ ଏଇ ଯେଉଁ ଛେନା ବରାକୁ ପକାଇବେ ଏବଂ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଛେନା ବରାକୁ ଫ୍ରାଏ କରିନେବା। ଧ୍ୟାନ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଛେନା ବରାକୁ। ଆଉ ଛେନା ବରାକୁ ଏମିତି କଲର୍ କରିକି ଫ୍ରାଏ କରିବେ, ଯାହାଦ୍ୱାରା କି ଆମର ରସାବଳି ବଢ଼ିଆ ଦେଖାଯିବ ଆଉ ବଢ଼ିଆ ଲାଗିବ। ଆଉ ଗୋଟେ କଥା ହେଲା, ଛେନା ବରାକୁ ପକାଇବା ଆଗରୁ ଆମର ଯେଉଁ କ୍ଷୀରକୁ ଗାଢ଼ା କରିକି ରଖିଥିଲେ, ସେ ନିହାତି ଗରମ ଥିବା ଦରକାର। ମାନେ ବରା ବି ଗରମ, ରସା ବି ଗରମ। ଏମିତି ହେଲେ କ'ଣ ହେବ? ଆମର ଛେନା ବରା ଭିତରକୁ ଭଲ ଭାବରେ ରସା ଯାଇପାରିବ। ତ ସବୁ ଛେନା ବରାକୁ ଛାଣିକି ମୁଁ ଗରମ ଗାଢ଼ା କରିକି ରଖିଥିବା ରସାରେ ପକାଇ ଦେଇଛି। ଏବେ ୟାକୁ ଆଉ ଟିକେ ତଳ ଉପର କରିକି ଆମେ କଭର୍ କରିକି 2 ଘଣ୍ଟା ପାଇଁ ରଖିଦେବା, ଯେମିତିକି ଭଲ ଭାବରେ ଆମର ଛେନା ବରା ଗୁଡ଼ିକ ରସକୁ ଟାଣିବ ଆଉ ବରା ଗୁଡ଼ିକ କ'ଣ ହେବ, ସଫ୍ଟ ହୋଇଯିବ। ଯଦି ଆପଣମାନେ ଅତି ଶୀଘ୍ର ରସାବଳିକୁ ନରମ କରିବା ପାଇଁ ଚାହୁଁଥିବେ, କ'ଣ କରିବେ? ୟାକୁ ଆପଣମାନେ 2 ମିନିଟ୍ ଫ୍ଲେମ୍ ଅନ୍ କରିକି ଫୁଟେଇ ନେବେ। ଧ୍ୟାନ ରଖନ୍ତୁ, ଅତ୍ୟଧିକ ସମୟ ୟାକୁ ଫୁଟେଇବେନି। କେବଳ ଗୋଟିଏ ଫୁଟ ଆସିଗଲେ ବାସ୍, ସେଇ ପର୍ଯ୍ୟନ୍ତ ଆପଣମାନେ ୟାକୁ ଫୁଟେଇବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ୟାକୁ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଦେଖିବେ, ଇଏ ଛେନା ବରା ଗୁଡ଼ିକ ଭଲ ଭାବରେ ନରମ ହୋଇଯିବ ଆଉ ରସକୁ ମଧ୍ୟ ସୋକ୍ କରିନେବ। ଗୋଟେ ଘଣ୍ଟା ପୁରା ହୋଇଗଲାଣି। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଏଇଠି ଆମର ରସାବଳି ଏକଦମ ରେଡ଼ି। ତ ରସାବଳି ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଦେଖାଯାଉଛି ଆଉ ଆମର ରସକୁ ଅବଜର୍ଭ କରି କ୍ଷୀରର ଟେକ୍ସଚର୍ ମଧ୍ୟ ଦେଖନ୍ତୁ, ଆଗ ଅପେକ୍ଷା ଟିକେ ଗାଢ଼ା ହୋଇଯାଇଛି। ରସାବଳି ମଧ୍ୟ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ଏହି ରସାବଳିକୁ ଆପଣମାନେ ଫ୍ରିଜରେ ମଧ୍ୟ ରଖିକି କିଛି ଦିନ ଖାଇପାରିବେ। ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। ଆପଣମାନଙ୍କ ଘରେ ମଧ୍ୟ ଫ୍ୟାମିଲି ମେମ୍ବରମାନଙ୍କୁ ବନେଇକି ଥରେ ନିଶ୍ଚୟ ଦିଅନ୍ତୁ। କେମିତି ଲାଗିଲା, ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେହି ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ। ଏବଂ ମୋ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.